ହ୍ୟାଲୋ। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଶୋକୁ, ଯାହାର ନାଁ ହେଲା ଆସ କୋଳରେ ବସି ଦିପଦ କଥା ହବା। ହଁ, ଦିଅ ଏଥର, ପଚାର ଏଥର, ପଚାର। ଆରେ, ପଚାରିବେ କଣ? ଆପଣ ଉଠନ୍ତୁ। ଓ। କରି କରି ଅଭଦ୍ର ଲୋକ। ଆଉ ଦେଖିଲା, ମ୍ୟାଡ଼ାମ ବା କହିଲେ ଆସ କୋଳରେ ବସ। ଆରେ, ତାଙ୍କ ଶୋ ନାଁଟା ହେଲା କୋଳରେ ବସ, ତୁ କଣ ଯାଇ ତାଙ୍କ କୋଳରେ ବସିବୁ? ଆପଣ ବୁଝନ୍ତୁ କଥାଟା ତ। ହଁ, ତାହେଲେ ଠିକ ଅଛି, ପଚାର। ଏଥର ଆପଣ କେହି ବି ଝଗଡ଼ା ଲାଗିବେନି। ନା। ଆମେ ଏବେ କ୍ୱେଶ୍ଚନ୍ କରିବି ମୁଁ। ବାସ୍ ବାସ୍। ସାର୍, ଆପଣ ଚୁପ୍ ରହିବେ। ହଁ, ମୁଁ ତୁ କହିଲେ ମୁଁ ଚୁପ୍ କହିବି। ଆରେ, ଏଇ ବି ପଳେଇବି। ନାଇଁ ନାଇଁ, ତାକୁ ଖାଲି କୁହନ୍ତୁ, ସେ ଟିକେ, ମୁଁ ଯେହେତୁ ଗୋଟେ ବୟସରେ ବଡ଼ ବୁଢ଼ା ଲୋକଟା, ସମ୍ମାନ ସହକାରେ ସେ ଯୋଉ ସମ୍ମାନ ଦେଇକି କଥା। ଆଜ୍ଞା ସାର୍, ଆପଣ ବସନ୍ତୁ। ସାର୍, ଆପଣ କୁହନ୍ତୁ, ଏବେ ଆପଣ ନାଲି ଆମ୍ବ କେମିତି ଅନୁଭବ କରୁଛନ୍ତି? ନାଲି ଆମ୍ବ ନାଁଟି ଆପଣଙ୍କର ଫେମସ୍ ଅଛି, ଆପଣ କେମିତି ଅନୁଭବ କରୁଛନ୍ତି? ନା, ଅଦିନରେ ତ ନାଲି ଆମ୍ବଟା, ଆମର ଯେଉଁ ଆମ୍ବ ଯେଉଁ ଆସିଥିଲା, ଆମ୍ବ ଉପରେ ଯେଉଁ ତର୍ଜମା ଚାଲିଲା, ପ୍ରେମ କରିବାକୁ ଯାଉଛି, ପଇସା ନାହିଁ, ଆମ୍ବ ଧରିକିରି କେମିତି ତାକୁ ତେଲେଇ ତେଲେଇକି I love you କହିବି, ସେଇ ଗୋଟେ ଘଟଣାଟା। ନା ନା ନା, ଖାଲି ଖାଲି I love you କହିବା ତ ମତଲବଟା ଥିଲା ନା ଆଉ କ'ଣ ଥିଲା ସେଇଟା କହିଲେ? ମ୍ୟାଡ଼ାମ, ନାଇଁ ଦେଖିଲେ ନାଇଁ ତ? ମୋ କହିବା କଥା, ସିଏ ନିଜେ ମାନୁছে ମୋ ପାଖରେ ପଇସା ମଣିଷ ନଥିଲା। ପ୍ରକୃତି ପଙ୍କେରେ ଲୋଟେ, ଘୁଷୁରୀ ପ୍ରକୃତି ମଲେ ତୁଟେ। ପାଠଟା ଏଇଠି ଭୁଲ କରିଦେଇଛୁ। ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ବାସ୍, ଏ କଥା କେମିତି ଠିକରେ କହୁଛ? ହଁ। ମୁଁ ଯେତେବେଳେ କହୁଛି, ତମେ କାହିଁକି ଭାଙ୍ଗୁଣିଆ ନା, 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 ମୁଁ ସେଇ କଥା।